ପରିଚୟ ଦେବେ। ମୋ ନାଁ ସୁରେଶ କୁମାର ନାୟକ, ମନୋହରପୁର ପଞ୍ଚାୟତର ସରପଞ୍ଚ। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛୁ, ଆପଣମାନେ ଏଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କରୁଥିଲେ, କ'ଣ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ? ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି ଯାହାକି ଆମର ହରିଚନ୍ଦନପୁର ବ୍ଲକର ଗାଁ ସାଥୀ, ଯେଉଁ ଗ୍ରାମସାଥୀ ଅଛନ୍ତି, ତାଙ୍କର ଗ୍ରାମସାଥୀମାନଙ୍କର ବୈଠକ ଚାଲିଥିଲା, ଯାହାକି ତାଙ୍କର ସୁବିଧା ଅସୁବିଧା ଏବଂ ତାଙ୍କର ସମସ୍ୟାର ସମାଧାନ ପାଇଁ ଆମର ରାଜ୍ୟସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ସମୁଦାୟକୁ ନେଇକି ବୈଠକ କାର୍ଯ୍ୟକ୍ରମ ରଖାଯାଇଥିଲା। ସାର୍, ଆପଣ ତ ସରପଞ୍ଚ ଏ ପଞ୍ଚାୟତରେ ଅଛନ୍ତି। ଆଜ୍ଞା। ସାର୍, ଆମେ ଜାଣିଛୁ ସରକାର ତ ଏନ୍ଆର୍ଜିର ଏଇ ଯେଉଁ ଗାଁ ସାଥୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆଜ୍ଞା। ଆପଣ କେମିତି ସହାୟତା କରିବେ ଗାଁ ସାଥୀମାନଙ୍କୁ, କୁହନ୍ତୁ ସେ ବିଷୟରେ। ଆଜ୍ଞା, ଆମେ ଆମ ପଞ୍ଚାୟତର ତଥା ଯେତିକି ବି ଆମର ଗାଁ ଗ୍ରାମସାଥୀ ଅଛନ୍ତି, ତାଙ୍କୁ ଆମେ ଆମର ଯେଉଁ ଯେଉଁ ପ୍ରୋଜେକ୍ଟ ରହୁଛି, ଯେଉଁ ପ୍ରକଳ୍ପ ରହୁଛି, ଏମ୍ଜିଏନ୍ଆର୍ଜି କି ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ରହୁଛି କି ଅଦର ଲାଇନ୍ ଡିପାର୍ଟମେଣ୍ଟର ଯାହା ବି କାର୍ଯ୍ୟକ୍ରମ ରହୁଛି, ଯଥା ମାନେ ଗ୍ରାମସାଥୀମାନଙ୍କର ଯେଉଁଠିରେ ମାନେ ସହଯୋଗ ଆସିପାରିବ, ସେମାନେ ଯେମିତି ଉପକୃତ ହୋଇପାରିବେ, ସେଥିରେ ଆମେ ତାଙ୍କୁ ସାମିଲ କରି ଆଗକୁ ତାଙ୍କୁ ଉତ୍ସାହିତ କରିବୁ ଏବଂ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ ସହଯୋଗ କରିବୁ। ସାର୍, ଆପଣ ପରିଚୟ ଦେବେ। ମୋ ନାଁ ସୁଦର୍ଶନ ପଣ୍ଡା। ମୁଁ କେନ୍ଦୁଝର ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟରତ। ଆଜି ଆମେ ଜିଲ୍ଲା କମିଟି ତରଫରୁ ଏକ ଜରୁରୀକାଳୀନ ବୈଠକ ଏ ଯେଉଁ ହରିଚନ୍ଦନପୁର ବ୍ଲକରେ ଆମେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେଉଁ ଗାଁ ସାଥୀ ବିଗତ ବିଗତ 15 ବର୍ଷ ଧରି ଯେଉଁ ଗାଁ ସାଥୀମାନେ ଆଜି ନିଷ୍ପେଷିତ ହେଉଛନ୍ତି ଏବଂ ଅବହେଳିତ ହେଉଛନ୍ତି, ତା'ର ପ୍ରତିବାଦ ମଧ୍ୟ ଆମେ ବାରମ୍ବାର ବିଧାନସଭା ଆଗରେ ହେଉ କି ଜିଲ୍ଲା ପ୍ରଶାସନ ଆଗରେ ହେଉ କି ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଆଗରେ ହେଉ, ଆମେ ସବୁବେଳେ ପ୍ରତିବାଦ କରୁଛୁ। କିନ୍ତୁ ସରକାର ଆମର କଥାକୁ କୌଣସି ପ୍ରକାରେ ଖାତିର ନାହିଁ କି ଶୁଣୁ ବି ନାହାନ୍ତି। ଯାହାକି ଆପଣମାନେ ଦେଖିଥିବେ, 57,000 ଠିକା କର୍ମଚାରୀଙ୍କୁ ସରକାର ନିୟମିତ କଲେ। ଖୁସିର କଥା ଆଜ୍ଞା, 57,000 କର୍ମଚାରୀ ଖୁସିରେ ରହିଲେ।